ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଯଦି ଆପଣ ପ୍ରୋଟିନ୍ ପାଉଡ଼ର ଖାଉଥାନ୍ତି ତାହେଲେ ଏବେ ହୋଇଯାଆନ୍ତୁ ସତର୍କ କାହିଁକିନା ବଜାରରେ ବିକ୍ରି ହେଉଥିବା ପ୍ରୋଟିନ୍ ପାଉଡରର ଗୁଣବତ୍ତା ଉତ୍କୃଷ୍ଟମାନର ନୁହେଁ ବୋଲି ଗବେଷଣାରୁ ଖୁଲାସା ହୋଇଛି ଏହା ବ୍ୟବସାୟିକ ଲକ୍ଷ୍ୟରେ ବିକ୍ରି ହେଉଥିବାରୁ କମ୍ପାନୀ ନିଜର ଗୁଣବତ୍ତା ରଖୁନଥିବା ଏକ ଗବେଷଣାରୁ ଜଣାପଡ଼ିଛି ତେବେ ସୁସ୍ଥ ରହିବା ପାଇଁ ପ୍ରାୟ ଲୋକ ପ୍ରୋଟିନ୍ ପିଇଥାନ୍ତି প্রোটিন শরীর অত্যন্ত আবশ্যক বর্তমান সময় লোক মানে যে প্রোটিন সপ্লিমেন্ট নিজ স্বাস্থ্যপ্রাই পিউ সে সবুজে এবে সঠিক পরিমাণে প্রোটিন রুনা বলে রিপোর্ট আসি যা ভারতের বিক্রি হাউব সতুী প্রশত প্রোটি সপ্লিমেটরে ত্রুটিপূর্ণ লেবলিং বা ভুল তথ্য দিয়া যোটি সর্ভে রা পড়ছে এপরিকি সর্ভে এপরি কুয সপ্লিমেটগুড়ে বিষাক্ত পদার্থ নজির রয়েছে ভুল তথ্য সহ গুণবতা হ্রাস করা সেপরে বিজ্ঞাপন জরিয়ায় ভুল তথ্য প্রচার করা তে ছবিটি ব্রাড্র বিভিন্ন প্রকারর প্রোটিন পাউডর উপরে যে গবেষণা করা তাহার তথ্য সামনাক আসি এবং মুখ্যত বডি বিল্ডিং ব্যবহার করা প্রোটিন রিষ্ট সবু উপরে রাছি ତେବେ ନିଜକୁ ଫିଟ୍ ରଖିବା ପାଇଁ ଏବେ ସମସ୍ତେ ଚାହୁଁଛନ୍ତି କିଏ ବ୍ୟାୟାମ କରୁଛି ତ କିଏ ଜିମ୍ ଯାଉଛି ସେହିପରି କିଛି ଲୋକ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ନିୟମିତ କ୍ଷୀର ପିଅନ୍ତି ଓ ଅନ୍ୟ ପାନୀୟ ସହ ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟ ସବୁ ମିଶାଇଥାନ୍ତି ଶରୀରକୁ ଅଧିକ ଏନର୍ଜି ଏବଂ ପୋଷକତତ୍ତ୍ଵ ପ୍ରଦାନ କରିବାକୁ ସେମାନେ ଏପରି କରିଥାନ୍ତି ପ୍ରୋଟିନ୍ ସପ୍ଲିମେଣ୍ଟକୁ ଏବେ ଅଧିକାଂଶ ଲୋକ ବ୍ୟବହାର କରୁଥିବା ବେଳେ ମସଲସ ପାୱାର ବୃଦ୍ଧି ସହ ଷ୍ଟ୍ରେନ୍ଥ ବଢାଇବାକୁ ସେମାନେ ପ୍ରୋଟିନ୍ ପିଉଛନ୍ତି କିନ୍ତୁ ଏପରି ପ୍ରୋଟିନ୍ ସପ୍ଲିମେଣ୍ଟକୁ ନେଇ ଆସିଛି ସାଙ୍ଘାତିକ ଖବର ଯାହାକି ବିଭିନ୍ନ ବ୍ରାଣ୍ଡ ଯେଉଁ ଦାବି କରିଥାନ୍ତି ତାହାର ପଚାଶ ପ୍ରତିଶତକୁ ମଧ୍ୟ ପୂରଣ କରିପାରୁନାହାନ୍ତି ଏପରିକି ଚଉଦ ପ୍ରତିଶତ ନମୁନାରେ କ୍ଷତିକାରକ ଫଙ୍ଗଲ ଏବଂ ଆଫ୍ଲାଟକ୍ସିନ୍ ରହିଥିବା ବେଳେ ଆଠ ପ୍ରତିଶତରେ କୀଟନାଶକ ଅବଶିଷ୍ଟାଂଶ ମିଳିଥିବା ଜଣାପଡ଼ିଛି ତେବେ ପ୍ରୋଟିନ୍ ପାଉଡର যোৱৱান মানে নিচলছ বৃদ্ধি ঠাৰু শক্তি বঢ়াই পৰ্যন্ত এইসু সপ্লিমেণ্ট কোনো নিব প্ৰপ্লিমেণ্ট কুই এপৰি তথ্য সামনা আচাৰপ লোক সচেতন হোৱাৰ আৱশ্যকতা ৰ